ବାରମ୍ବାର କହୁଛନ୍ତି, ଭକ୍ତ ଆଉ ନବୀନ ବାବୁ କ'ଣ ଏକାଠି ହେଇଯାଇଛନ୍ତି? ସେଇଟା ହିଁ ପତନର କାରଣ ହବ। ନବୀନ ବାବୁଙ୍କର ଯାହା ହେଇଛି ଆହୁରି ହେଇଯିବ। ଏମିତି କ'ଣ ହୁଏ? ଆରେ, ରେଜଲ୍ଟ ବାହାରିଲା ପରେ ମନେ ପକେଇଲେ ମତେ କହିବ। ଠିକ ଲୋକକୁ ଦେଇଛନ୍ତି ଏଥର ବିଜେପି, ଯୋଉ କ୍ୟାଣ୍ଡିଡେଟ୍ ସବୁ ଠିଆ ହେଇଛନ୍ତି ସମସ୍ତେ। ବାକି ସିଏ କ'ଣ ବାରମ୍ବାର କହୁଛନ୍ତି, ଭକ୍ତ ଆଉ ନବୀନ ବାବୁ କ'ଣ ଏକାଠି ହେଇଯାଇଛନ୍ତି? ସେଇଟା ହିଁ ପତନର କାରଣ ହବ। ନବୀନ ବାବୁଙ୍କର ଯାହା ହେଇଛି ଆହୁରି ହେଇଯିବ। ଏମିତି କ'ଣ ହୁଏ? ଆରେ, ରେଜଲ୍ଟ ବାହାରିଲା ପରେ ମନେ ପକେଇଲେ ମତେ କହିବ। ଏମିତି କରାଯାଏ ଜବା ଏଁ? ଦିଲ୍ଲୀପ ରାୟ କେମିତି ଜିତିବେ? ଜିତି ତ ଅଛନ୍ତି, ଆଉ କେମିତି ଜିତିବେ? ମୁଁ ତୁମକୁ ବୁଝେଇବି କେମିତି ଜିତିବେ। କେମିତି? ବିଜେଡି ବିଜେପି ତ ମିଶିକି ତମେ ଦେଖିବ, ସେ ରେଜଲ୍ଟ ବାହାରିଲା ପରେ ମତେ ମନେ ପକେଇବ। ମୁଁ ଏଇନେ କାହିଁ କହିବି? ବିଜେଡି କଂଗ୍ରେସ ଯୋଉ ହାତ ମିଳାମିଳି ହେଇଛନ୍ତି, ତାର ସଫଳ କିଛି ମିଳିବନି? ସଂଖ୍ୟା ତ ତାଙ୍କ ପାଖରେ ଅଛି। ସେଇଟା ହିଁ ବିପଦର କାରଣ ହବ। ଏ ଗୋଟେ ପଦ କହିଲେ ହବ? ଶୁଣ, ନାଇଁ, ରାଜନୀତିର ଅନ୍ୟ ନାମ ହେଲା ଷଡ଼ଯନ୍ତ୍ର। ଯିଏ ଭଲ ଷଡ଼ଯନ୍ତ୍ର କରିପାରେ, ସେ ରାଜନୀତିରେ ଭଲ ଉଠେ। ତେଣୁ କିଏ ଷଡ଼ଯନ୍ତ୍ର ଭଲ କରିପାରିବ? ନବୀନ ବାବୁଙ୍କଠୁ ଆଉ ଷଡ଼ଯନ୍ତ୍ର କରିବା ଲୋକ କିଏ ଅଛି? ତାହେଲେ ଏଥର ବେଶୀ ସଫଳ ହେବେ ଷଡ଼ଯନ୍ତ୍ର? ହଁ, ସେ ସଫଳ ହେଇପାରିବେନି ଆଉ, ସରିଗଲା। ବହୁତ ଭୂତେଇଲେ। ମୋ ଭଳିଆ ଲୋକକୁ ରାୟ ସବୁ ପଠେଇବେ ବୋଲି କହିଲେ, କେତେ ଥର ପଠେଇଲେ କି? ଧୋକାଟା ସମସ୍ତେ ଜାଣିଛନ୍ତି। ତମ ମିଡିଆ ଆଗରୁ କହିଛି, ମୁଁ କାହିଁ କହିବି? ମୁଁ ତ ଭଲ ଲାଗେନି କାହା ବିଷୟରେ କହିବାକୁ। କିନ୍ତୁ ମୁଁ ଯାହା ଦେଖୁଛି, ପାଣ୍ଡିଆନଙ୍କ ରାଜତ୍ୱ ପରେ ଆଉ କେହି ରାଜତ୍ୱ କରିପାରିବେନି। ଏଇଟା ତାଙ୍କର ଶେଷ। ପରାଜୟ ହୁଏ, ବିଜେଡି ଆଗକୁ ଆଉ ଲଢିପାରିବ ତ? ଓ, ବିଜେଡି କଥା କହୁଛନ୍ତି? ଆରେ, ଲୋକ ତାଙ୍କୁ ପରାସ୍ତ କରିଦେଲେ ଏଥରକ। ଆଗକୁ ଜିତିବା ପାଇଁ ହେଲେ ଜିତିବାର କୌଶଳ, ଯୋଉ ରାଜନୀତିରେ ଜିତିବା ପାଇଁ ରଣନୀତି ସହିତ ରଣକୌଶଳ ଦରକାର, ସେ କୌଶଳରେ ବଡ ମିଛୁଆ ହେଇଗଲା ବର୍ତ୍ତମାନ ନବୀନ ପଟ୍ଟନାୟକ। କହିବେ ଗୋଟେ କଥା, ଆଉ ଗୋଟେ କଥା।